ଆଉ ଦେଖ ଭାଇ ଏଇଟା ତ ଖରା ମାସ ପଲେଇ ଆସିଲାନ ଆଉ ଦୁଇ ପରେ ଶୋଇକରି ଉଠବ ଆଉ 4 ବଜେ କାଣା ଯୋଡ଼ି ନେଇ ଖାଇଲେ ବିଲକୁଲ ବି ଭଲ ନାଇଁ ଲାଗେ ଆଉ ମୁଇଁ ଏଇଟା ଶୋଇକରି ଉଠଲି ଦୁଆରେ ବସିଛେ ଆଉ ଏଇଟା ଅମୃତଭଣ୍ଡା ଗଛ ଦେଖୁଛେ ଏଠି ତ ବିଲକୁଲ ବି ନାଇଁ ଫଲି ତାପରେ ଏଇଟା ସୋର କଲି ମୋର ମା ଅମୃତଭଣ୍ଡା ପଚେଇଛି ଜୁହାର ଜୟ ମା ସମଲି ଆଉ ଦେଖିପାରୁଥିବ ଏଇ ଅମୃତଭଣ୍ଡା ଗଛ ପୁରା ଠୁଟି ହେଇଯାଇଛି ଏଠି ଆଉ ଫଲବା କି ନି ଯିବି କି ଜାନେ ଆଉ ମୋର ମା ବି କେବୁନୁ ଅମୃତଭଣ୍ଡା ଆଉ ଗୋଟେ ଗଛ ଅଛି ହେତୁ ତୁଲିଥିଲା ଆଉ ତାମାନେ ପଚେଇଥିଲା ଚାଉଲ ଥି ଆଉ ଯେତେବେଲେ ବହୁଟେ ଫିଲଥିଲା ଅମୃତଭଣ୍ଡା ହେତେବେଲେ କଞ୍ଚା ବି ଥିଲା ତରକାରୀ ରାନ୍ଧଲୁ ଆଉ ଏଇଟା ଦେଖ କମ ଅଛେ ଏଛନିକା ଆଉ ଏଛନ ଟିକେ ଏଇଟା ପାଚି ଆଇଲାନ ରାନ୍ଧଲେ ଏଇଟା ଭନେଲେ ମିଠା ମିଠା ଲାଗବା ତାରପରେ ମୁଇଁ ପଲେଇ ଆସିଲି ଘର ଦି ଆଉ ମୋର ବହିନିନ ବଣ୍ଡଉଛେ ଦେଖ ଚାଲ ଦେଖମା ଅମୃତଭଣ୍ଡା କେନ୍ତା ପାଚିଛେ ମୋର ମା ଚାଉଲ ଥି ଏଇଟା ପଚିଛେ ଦେଖ ଆଉ କାହାକେ ତ ଜହ ପାଚିଲାଟା ଭଲ ଲାଗ୍ସି ଆଉ କାହାକେ ଟିକେ ଟିକେ ଆଣ୍ଟ ଥିଲାଟା ବି ଆଉ ମତେ ତ ଟିକେ ଟିକେ ଆଣ୍ଟ ଥିଲେ ଭଲ ଲାଗ୍ସି ଆଉ ତାରପରେ ଏଇଟା ଦେଖ ମୁଇଁ ଧୁଇଦେଲି ପାଏନ୍ ଥିଟା ଆଉ ତାରପରେ ଇନ ମୋର ବହେନ ଦେଖ ଟାକିଛେ କେତେବେଲେ କାଟବା ବୋଲି କରି ଧୁଇ ସାରଲି ଆଉ ମୁଇଁ ଥାଲି ଗୁଟେ ଆନି ପକାଲି ଚକୁଟେ ବି ଆନି ପକାଲି ଆଉ ଏଇଟା କାଟଲେ ଯାକିର ଜନା ଯିବା କେନ୍ତା ପାଚିଛେ ଆଉ ମୁଇଁ କାଟି କୁଟା ସାରଲି ଦେଖ ତ ଏଇଟା ଅନ ଟିକେ ପାଚି ଯାଇଛେ ଆଉ ଯେନ୍ତା କହୁଥିଲି ହେନ୍ତା ଆଣ୍ଟ ଲେଖେ ଥିବା କେ କହୁଥିଲି ହେନ୍ତା ନାଇଁନ ଆଉ ଜହ ପାଚଲାଟା ଜହ ମିଠା ବି କରସି ଆଉ ତିନି ଲୋକ ଇନ ଆମେ ଖାଇ ବସଲୁନ ଦେଖ ମୋର ମା ବି ଖାଉଛେ ତାରପରେ ଏଇଟା ମୁଇଁ ଖାଇ ଦେଖସି ଆଉ ବହୁତ ମିଠା ବି ଲାଗୁଥିଲା ଆଉ ମୋର ବାପା ତ କାମ ଯାଇଛେ ତାପରେ ଆସିଲେ ଖାଇବା ଆଉ ଇଆଡ଼େ ଦେଖ 4 ବଜେ ଏଇଟା ଆମେ ଭାତ ବସାଲୁନ ଆଉ ଭିଡ଼ିଓ ଭଲ ଲାଗଲେ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ କରବାକେ ନାଇଁ ଭୁଲବ।